ଏମିତି ଗୋଟେ ଇନ୍ସିଡେଣ୍ଟ ହେଲା, କଲିକତାରୁ ଆମର RNA ଏକ୍ସଟ୍ରାକ୍ସନ୍ କିଟ୍ ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା, ସେମାନେ ଚେକ୍ ନେଇକି ଗଲେ, ସାଇଣ୍ଡ ଚେକ୍ ବ୍ଲାଙ୍କ ଚେକ୍ ନେଇକି ଗଲେ, ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ ଏଇଟା ବିଲକୁଲ ଠିକ୍ ଅଛି, ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। ସୋ ଆଣ୍ଡ ଅଲ୍ ଦିସ୍ ଇଜ୍ ପସିବଲ୍ ବିକଜ୍ ଅଫ୍ ଦି କନ୍ଫିଡେନ୍ସ ବିଚ୍ ଦି ଅନରେବଲ୍ ଚିଫ୍ ମିନିଷ୍ଟର ହାଜ୍ ଗିଭିନ୍ ଟୁ ଅସ୍। ବ୍ଲାଙ୍କ ଚେକ୍ ଦେଇ ଫିଟାଇଦେଲେ କି ଦୁର୍ନୀତିର ବାଟ, ମାସ୍କ ଭଳି ସାନିଟାଇଜର କିଣାରେ ମହାଦୁର୍ନୀତି, କେନ୍ଦ୍ର ସରକାରଙ୍କ ଇ ମାର୍କେଟରୁ କମ୍ ଦାମ୍ରେ କିଣିଲେନି, ପ୍ରାଇଭେଟ ଫାର୍ମରୁ ଚଢ଼ା ଦରରେ କିଣିଲେ, ପୁଣି ସନ୍ଦେହ ଘେରରେ କରିତ କର୍ମା ବାବୁ ହେମନ୍ତ ଶର୍ମା, ମହାମାରୀରେ ବି ମିଳିମିଶି ଖାଇଗଲେ ଟିକସଦାତାଙ୍କ ଟଙ୍କା। ଏ ହେଉଛି କେନ୍ଦ୍ର ସରକାରଙ୍କ ଜେମ୍ ବା ସରକାରୀ ଇ ମାର୍କେଟ ପ୍ଲେସ୍। ଇ ମାର୍କେଟରେ 500 ମିଲିଲିଟର ସାନିଟାଇଜରର ମୂଲ୍ୟ ଉପରେ ନଜର ପକାନ୍ତୁ, ଏଠି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି 500 ମିଲିମିଟର ସାନିଟାଇଜରର ମୂଲ୍ୟ, ହେଲେ ଓଡ଼ିଶା ଔଷଧ ନିଗମ 500 ମିଲିଲିଟର ସାନିଟାଇଜର କିଣିଛି 200 ଟଙ୍କା। ନଜର ପକାନ୍ତୁ ଏ ଚିଠି ଉପରେ, March 27 ରାଜ୍ୟ ଔଷଧ ନିଗମ ନ୍ୟାଞ୍ଜ ମେଡ୍ ସାଇନ୍ସ ଫାର୍ମାକୁ ପ୍ରତି 500 ମିଲିଲିଟର ସାନିଟାଇଜରକୁ 200 ଟଙ୍କା ହିସାବରେ ଅର୍ଡର ଦେଇଛି। ମୋଟ 500,000 ସାନିଟାଇଜର ବୋଟଲ କିଣାଯାଇଛି 10 କୋଟି ଟଙ୍କାରେ। ଏହି 500,000 ସାନିଟାଇଜର ଯଦି କେନ୍ଦ୍ର ସରକାରଙ୍କ ଇ ମାର୍କେଟରୁ କିଣାଯାଇଥାନ୍ତା, ତାହେଲେ 10 କୋଟି ବଦଳରେ ଔଷଧ ନିଗମକୁ ଦେବାକୁ ପଡ଼ିଥାନ୍ତା 3,05,00,000, କିନ୍ତୁ ଅଧିକା ଦିଆଗଲା 6,50,00,000। ଏବେ ବଡ ପ୍ରଶ୍ନ, କାହିଁକି ଔଷଧ ନିଗମ ଜେମ୍ ବା ସରକାରୀ ଇ ମାର୍କେଟ ପ୍ଲେସରୁ ସାନିଟାଇଜର କିଣିଲା ନାହିଁ, କାହିଁକି ପ୍ରାଇଭେଟ ସଂସ୍ଥାରୁ 6,50,00,000 ଅଧିକ ଟଙ୍କା ଦେଇ ସାନିଟାଇଜର କିଣାଗଲା, 6,50,00,000ରେ କାହାର ଭାଗ କେତେ? ରାଜ୍ୟ ଔଷଧ ନିଗମ ଇ ମାର୍କେଟ ପ୍ଲେସରୁ ଅର୍ଡର କରିଥିଲା କି? ଯଦି କରିଥିଲା କେବେ ଓ କେତେ ମୂଲ୍ୟର? ୱେବସାଇଟରେ କାହିଁକି ତଥ୍ୟ ରଖୁନାହିଁ ଔଷଧ ନିଗମ? ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଏନେଇ ଉତ୍ତର ରଖିବେ କି? ପ୍ରକ୍ୟୁରମେଣ୍ଟ କମିଟିକୁ ବ୍ଲାଙ୍କ ଚେତେ ଦୁର୍ନୀତିର ବାଟ ଫିଟାଇଲେ କି ସରକାର? ଦୁର୍ନୀତି ପାଇଁ ସେତେବେଳର ପ୍ରକ୍ୟୁରମେଣ୍ଟ କମିଟି ମୁଖ୍ୟ ହେମନ୍ତ ଶର୍ମା ଦାୟୀ ନୁହେଁ କି? ସେପଟେ ଏହି ଘଟଣାକୁ ନେଇ ପୁଣି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଅଫିସର ମାନେ। ନିର୍ଦ୍ଦେଶ ଦିଆଯାଇଛି, ସରକାର ନିର୍ଦ୍ଦେଶ ଦେଇଛନ୍ତି, ତମକୁ 50 କୋଟି ଦିଆଗଲା, 25 କୋଟି ଖର୍ଚ୍ଚ କର, 25 କୋଟି ଆଣି ଦେଇଦିଅ। ଏପରି ଭାବରେ ସରକାର ଦୁର୍ନୀତି ଚଲାଇଛନ୍ତି, ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଏ ସରକାର ସମ୍ପୂର୍ଣ୍ଣ ଅପଙ୍ଗା ସରକାର, ଏଠି ନିର୍ଲଜ୍ଜ ସରକାର। ଏଇ ଆଙ୍କୁ ଯେତେ RTI ପାର୍ଟିଆଇ ଯେତେ ଯାହା ପ୍ରେସମିଟ୍ କଲେ ବି କୌଣସି ମୂଲ୍ୟ ନାହିଁ। ବୋଲେ ଏଥିରେ କୋଟି କୋଟି ଟଙ୍କା, ଶହ କୋଟି ଟଙ୍କାର କେବଳ ସାନିଟାଇଜର କିଣାରେ ବି ଦୁର୍ନୀତି ହୋଇଛି, ଏବଂ ଏଥିରେ ତଳଠୁ ନେଇକି ସଚିବାଳୟ ପର୍ଯ୍ୟନ୍ତ ବଡ଼ ବଡ଼ ମୁଣ୍ଡମାନେ ଏଥିରେ ସମ୍ପୃକ୍ତ ହୋଇଛନ୍ତି, ଏହାର ଭି ତଦନ୍ତ ହେବା କଥା। କୌଣସି ଏହାର ଦୁର୍ନୀତି ହେଇନାହିଁ, ସବୁ ଠିକ୍ଠାକ୍ ଚାଲିଛି। ଯାହା ବିରୋଧୀମାନଙ୍କୁ ସବୁ ଦୁର୍ନୀତି ଦେଖାଯାଉଛି, କୌଣସି ଜାଗା ଦୁର୍ନୀତି ନ ହେଇକି ବିରୋଧୀ ଯଦି କହିବେ ଦୁର୍ନୀତି ହେଇଛି, ତ କିଏ କ'ଣ କରିପାରିବ? ପୂର୍ବରୁ ମାସ୍କ କିଣାରେ ବି ବଡ଼ ଦୁର୍ନୀତି ସାମ୍ନାକୁ ଆସିଥିଲା। 3-layer ମାସ୍କକୁ ରାଜ୍ୟ ତାମିଲନାଡୁର କମ୍ପାନୀ ଠାରୁ କିଣିଥିଲେ 16 ଟଙ୍କାରେ, ଯେତେବେଳେ କି ଇ ମାର୍କେଟ ପ୍ଲେସରେ ତାର ଦାମ ଥିଲା 7 ଟଙ୍କା, କମ୍ପାନୀର ୱେବସାଇଟରେ ଥିଲା 10 ଟଙ୍କା। ଅନ୍ୟ ରାଜ୍ୟ ବି କିଣିଥିଲେ ଯଥେଷ୍ଟ କମ୍ ଦାମ୍ରେ। ଏବେ ବଡ଼ ପ୍ରଶ୍ନ, ରାଜ୍ୟର ଟିକସଦାତାଙ୍କ ଟଙ୍କା ଖାଇଲା କିଏ? ଏନେଇ ସରକାର ଜବାବ ରଖିବେ କି? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଦରଖାସ୍ତ 18।